तो ए लीना मु पलि आस छात उपरू तो लीना देहरे मुझे रंग लगे नी तो बर्तमान ए रंग लगे हैप्पी होली ए छात उपर बस देखिए केमती कौन कुड़ा है सब पचर तो पिला सब कि आसना राजन आसना से आसिले मत फोन कले मुझे बाहर तो जुआ केत सब बुलाबुली करवा फोन पर पड़गला तब लीना आम समस्त पलि आसु तौक आ माँ ये बस चावल बच्चन माँ को मोर लीना रंग लगे तो जुआ चल आगे लगे मो मुँह टोटाल हो सारा आ कौन दरकार तो चलो जुआ तो ये चलन जुआ बड़ माँ घर को तो जाई रंग लगेगा घर कबाटा दे दीचु बर्तमान ये आई अच्छा कौटी आई देह रंग लगे सी कौन भी छुई ना कौन तो ये लीना समस्त जाऊँ बड़ माँ को घर को पूरा ऊपर अच्छा बोधे तो ये पलि आस बड़ माँ घर को एपटे दीटा बड़ माँ अच्छा कौन रोसे कर ना कौन नुआ माँ कौन रोसे कर बड़ नुआ माँ डाके एपटे आउ जड़े बड़ माँ अच्छा मोर है बहुत आड़े रंग लगे आइले आंकर होली चली देख आज रोषे रोषे कौन हम तुम सब अरुआ आज आईस अरुआ कर भाभी ना जज बस आप देखिए जज देह खराब थी जज हस्पिटाल जाते तो ये जज भल हो बस बाहर देह भल लगे जज नातुणी जज रंग खेल देख आई दे लगे दियो ना से आई सागर खेलिए नातुणी सागर खेलिए मु बर्तमान जज रंग बढ़ी एपटे बोलदेली आई देहर टे बोलदेली तो मो तरफ समस्त हैप्पी होली ऊपर बड़ माँ घर जाइल तो सीट पलि आसु जाऊँ पिकू घर को बड़ माँ ये से होली खेल कौन गाधी बाधी सार ना ना तो एमती थे आज होली तो ये चल नीली घर को मो सांग घर को जा केमी बाटर बस आम जाऊँ देख आस केमती गली कंदर पशिक जाऊँ देख सांग दी सांग खेल शोक बोधे उठी थी कौन लीना रंग लगे बैक कैमरा कर देखा लीना भी खेल रंग लीना पूरा भूत कर दे ये तो गोटे बड़ छोट पिलाटा छोट पिलाटी अनानी एपटू छोट पिला तो ये भाई पास भाई हैप्पी होली
ହାପି ହୋଲି। ଆଉ କ'ଣ କୋଉ ଦିନ ଆସିଲ? ମୁଁ କାଲି ପହଞ୍ଚିଲି ଆସିବି ଆଉ। କାଲି ଆସି ପହଞ୍ଚିଲ। ତ ଗାଁରେ ହୋଲି କେମିତି କ'ଣ ଲାଗୁଛି? ବହୁତ ବଢିଆ, ଘୋଡ଼ା ନାଚ ବଢିଆ ଲାଗୁଛି। कौन है ये लोग? कहां से आते हैं ये? ଏଇସବୁ ତ ଦରକାର ଆଉ ଗାଁରେ ଆଉ। ବହୁତ ହୋଲି ପାଳନ କରିବା ଲାଗି କିଏ କୋଉଠୁ ସବୁ ଆସୁଛନ୍ତି ଗାଁକୁ? ବହୁତ ବଢିଆ ପ୍ରୋଗ୍ରାମ ହେଇଥିଲା, ଭଲ ଲାଗିଲା ହଁ ଆଉ ବହୁତ ଖୁସି ଲାଗୁଛି। ଆଚ୍ଛା। ଆଉ ଏପଟେ ମା ଲିନା ପଳେଇ ଆସନ୍ତି, କାକି ମଧ୍ୟ ରଙ୍ଗ ମାରିଲେ। କମାରେ ସେ ଭାଉଜ 2 ଜଣ ଠିଆ ହେଇ ପାଣି ନଉଥିଲେ, ତ ମା ଯାଇଛନ୍ତି ସେଠି ରଙ୍ଗ ମାରିବାକୁ। ଆସ ଯିବାକୁ। ହଁ ବା ଏପଟେ ଆଇ ଅଛନ୍ତି, କ'ଣ ସଜେଇ ଫଟୋ ଉଠେଇକି। ଏପଟେ ଚନ୍ୟା ଏକା ଅଛନ୍ତି। କ'ଣ କରୁଛ? ଡେଲି ତ ରାତିରେ ରାତିର 24 ଘଣ୍ଟା ତ ଏଇଠି ଦେଖା ହଉଛି। ମତେ ଟିକେ ଦଉନୁ, ମୁଁ ତାକୁ ଟିକେ ମାରିଦିଏ। ଦଉନୁ ନାତୁଣୀ ଆଇ ଖେଳୁଛନ୍ତି। ରେଡି ପରା ସିନ୍ଦୁର ଲଗେଇବ ନା? ସିନ୍ଦୁର ଲଗେଇ ଦଉଛି। ଆଜି ଗାଁ ଟୋଟାଲ ବୁଲି ବୁଲି ରଙ୍ଗ ମାରୁଛୁ। ଏପଟେ ଆଇ ବସୁଛନ୍ତି, ଆସନ୍ତୁ ଆଇ ପାଖକୁ ଯିବା। ଆଇ କ'ଣ ଭଲ ସବୁ? ଆଇ କ'ଣ ଖାଇଥିଲ ଆଜି? କିଛି ଖାଇନା ଯାଏ? ଆଚ୍ଛା। ନୂଆ ଲୋକ ଦେଖଲ। ଆଜି ବେପାର ଭଲ ଚାଲିବ ନା କକା? ଆଜି ବେପାର ଭଲ ଚାଲିବ, ବଢ଼ିଆ ସିଜିନ ବେପାର କରୁଛ ଆଜି। ଆଜି ଆଉ ଏଟା ହତ ଧାନ। ଏପଟେ ଭାଉଜ ଅଛନ୍ତି, ଟୁଇଁ ଟୁଇଁ ବା ଅନିଲ ଅନିଲ ଟି ହେଲେ ଅନା ବା ସେ ଲାଜ କରିବ। ଆଚ୍ଛା ଏପଟେ ପଛରେ ପୁପୁନ, ଏପଟେ ଆୟୁଷ ଯାଉଛି। କକା କ'ଣ ହାଟ ବାଟ ଯାଇଥିଲ ଏଠି? କ'ଣ ଏମିତି ଭୂତ ହେଇସାରିଲଣି? ଭୂତ ସବୁ କଲର ମାରି କରିଛ ବା? କିଏ? ମୁଁ ତ ମାରିନି। ପିଲା ମାରିଛନ୍ତି ଏଠି ହୋଲିରେ, ଆଉ କିଏ ମାରିବ? ଆଉ କାକି କ'ଣ କରୁଛନ୍ତି? ଆଚ୍ଛା ମୁଁ ସମସ୍ତଙ୍କୁ ଯାଇ ରଙ୍ଗ ଲଗେଇ ଆସିଲେଣି। ଆମ ଘରେ ଆଉ ଜେଜ ବଇଛି। ଜେଜ ଓ ଜେଜ କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ? ଟିକେ କାଇଁ ଅଧିକା ଲଗେଇଦେ। ଦେ ମତେ ଟିକେ ଦେଲୁ, ମୁଁ ଟିକେ ଲଗେଇବି। ଜେଜ ଏ ଦେଖ ରଙ୍ଗ ନାଇଁ ବା, ଆଉ ଟିକେ ରଙ୍ଗ ହାଲକା ହାଲକା ଟିକେ ଲଗେଇ ଦେଇଛି। ଆରେ ଏଠି ଦେଖିବ ଯେତେର ପାଚିଲା ଚୁଟିରେ ଏରା ମାନେ ପିଙ୍କ କଲର ରଙ୍ଗ ପୁରା 1 ନମ୍ବର ଲାଗୁଛି। ଆଉ କ'ଣ ଏମିତି ପାନ ଭଙ୍ଗା ଚାଲିଛି ଆଉ ନା? ଆଜି ଦେଖିବ ତ ଜେଜ ପୁରା ହିରୋ ଗେଟଅପ୍ ନେଇଛନ୍ତି। ଖାଲି ପ୍ୟାଣ୍ଟ ସାର୍ଟ ହେଲେ ଜେଜ ପୁରା ହିରୋ ହେଇକିରି ଆଜି ହାଟରେ ବୁଲିବେ। ଆଉ 2ଟା ଗାଡ଼ି ମୋର ପଛରେ ଥୁଆ ହେଇଛି। ଦେଖନ୍ତୁ ଆଗକୁ ସବୁ ଦେଖନ୍ତୁ କ'ଣ କ'ଣ ସବୁ ହଉଛି। ତ ଲିନା ଆଉ ମୁଁ ଆମେ ବହୁତ ଜାଗା ଯାଇକି ରଙ୍ଗ ମାରିକି ଆସିଲୁ, କେତେ ଲୋକ ମନ୍ଦ। ତ ଏବେ ଆଜି ଆମର ଆସିଛି କ'ଣ ନା ଭାକୁର ମାଛ। ଭାକୁର ମାଛ ଆଜି ଆସିଛି। ତ ଆଜି ଗୋଟେ ବେଳ ଖାଇବା ପାଇଁ ହେଇଯିବ ଆମର ଭାକୁର ମାଛ ତରକାରୀ ନା କ'ଣ? ଭାକୁର ମାଛ ତରକାରୀ ହବ। ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଜି ଆହୁରି ବହୁତ ଜାଗା ଅଛି ଯିବାର ଅଛି ହୋଲି ଖେଳିବା ପାଇଁ। ତ ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି। ଏପଟେ ଆମର ମାଛ ଭଜା ଚାଲିଛି।
ଭାକୁର ମାଛ ସେ ବି ରଙ୍ଗ ହେଇଛନ୍ତି, ମୁଁ ବି ରଙ୍ଗ ହେଇଛି। ତ ଆଗେ ମାଛ ପଖାଳ ଭାତ ମୁଁ ଆଗେ ଖାଇସାରେ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବି। ବର୍ତ୍ତମାନ ପଖାଳ ଭାତ ମାଛ ଭଜା ଖାଇଦେଲି। ତ ଏପଟେ ଆମର ଚାଲିଛି ମାଛ ଭଜା। ଦେଖିବ ତ ଭାକୁର କେଡ଼େ ବଡ଼ ମୁଣ୍ଡ ଦେଖିବାକୁ। ତ ମାଛ ଭଜା ସରେ ହେଲାଣି ତରକାରୀ ହବ ନା? କର ଯାହା କଷ୍ଟ କର, ଖାଇବା ଆଉ କ'ଣ। ଆମ ମାଛ ତରକାରୀ ପୁରା ରେଡ଼ି ହେଇଗଲା, ହୋଲି ସ୍ପେଶାଲ। ମୁଁ ଯାଉଛି ରଙ୍ଗ ଖେଳିବାକୁ। ତ ଗାଈ ଚାଲ ଯିବା, ସାଙ୍ଗ ପିଲାଙ୍କ ପାଖରେ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ମୁଁ ଧୋଇଲି ଭାଇ ଖାଏ ଧୋଇଲି ନା ବଡ଼ାପା ବସିଛନ୍ତି, ବଡ଼ାପାଙ୍କୁ ଏବେ ରଙ୍ଗ ତମେ ଲଗେଇବେ। କଣ କରୁଛ ଖାଇବା କଣ କରୁଛ? ହଁ ତ ମାଛ ଖାଇଲେ ପୁଅ ବୋଉ ନେଇ ତାର ଖାଇଲି ରଙ୍ଗ ଲଗା ସରିଗଲା। ନାଇଁ ମୋର ଇଣ୍ଟରେଷ୍ଟ ମୁଁ ଯିବି କେନା ବଡା ବାପା ବଡ଼ାପା ଦି ଜଣ କଥା ହଉଛନ୍ତି। ଏବେ ଲିନା ରଙ୍ଗ ଲଗେଇବେ। ଆରେ